ହ୍ୟାଲୋ ସାଙ୍ଗମାନେ, ଆଜି ଆସନ୍ତୁ ବନେଇବା ବର୍ଷା ପାଗକୁ ଚୁଙ୍ଗୁଡ଼ି ଆଳୁ ଝୋଳ। ଦେଖନ୍ତୁ, ଆଳୁ ମୁଁ ସୋରିଷ ତେଲ ନେଇଯାଇଛି, ଆଳୁ ଭଲସେ ତାକୁ ଭାଜି ଦେଇଛି। ଭାଜି ସାରିଲା ପରେ ଏପଟେ ଚୁଙ୍ଗୁଡ଼ିକୁ ଦେଖନ୍ତୁ, ଚୁଙ୍ଗୁଡ଼ିରେ ମୁଁ ଲୁଣ ଆଉ ଅଳ୍ପ ହଳଦୀ ପକାଇକି ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଭଲସେ ଗୋଳେଇ ସାରିଲା ପରେ ଏପଟେ ଦେଖନ୍ତୁ, ଆଉ ଗୋଟେ କଡ଼େଇରେ ତେଲ ତାତି ଯାଇଛି। ତାକୁ ଆମେ ଚୁଙ୍ଗୁଡ଼ିକୁ ଭଲସେ ଆମେ ଭାଜିଦେବା। ଦେଖନ୍ତୁ, ଏମିତି ଲୁଣ ହଳଦୀ ଗୋଳେଇକି ଭାଜିଦେବା। ଭାଜି ସାରିଲା ପରେ ସେଇ କଡ଼େଇରେ, ସେଇ ସୋରିଷ ତେଲରେ ଆମେ ଅଳ୍ପ ଜିରା ଆଉ ଚିନି ପକାଇବା। ତାପରେ ଦେଖନ୍ତୁ, ଦୁଇଟା ତେଜପତ୍ର, ଡାଲଚିନି ପକାଇବାକୁ ଭୁଲି ଯାଇଥିଲି, ପଛରେ ମୁଁ ପକାଇଲି। ତାପରେ ଦେଖନ୍ତୁ, ହେଇ ଟିକେ ଫୁଟି ଆସିଲା ପରେ ଆମେ ଏଥର ପକାଇବା ପିଆଜ। ପିଆଜକୁ ପକାଇକି ଭଲସେ ଗୋଳେଇ ସାରିବା ପରେ ଦେଖନ୍ତୁ, ପିଆଜ ଟିକେ ହେଇ ଆସିଲା ବେଳକୁ ଆମେ ସେଇ ତେଲରେ ଆମେ ଟମାଟୋ ପକାଇବା। ଟମାଟୋକୁ ଦେଖନ୍ତୁ, ମୁଁ ଭଲସେ ଭାଜି ଦେଇଛି। ଟମାଟୋ ଟିକେ ହେଇ ଆସିଲା ବେଳକୁ ଆମେ ସେଇ ତେଲରେ ଅଳ୍ପ ଲଙ୍କା ଗୁଣ୍ଡ, ଆପଣ ଯଦି କାଶ୍ମୀର ଚିଲି ଥିବ ପକାଇ ପାରିବେ, ତାପରେ ହଳଦୀ ଗୁଣ୍ଡ ପକାଇକି ଭଲସେ ଗୋଳେଇ